আজি সব ডিজে হব কালচারাল প্রোগ্রাম হব নাই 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 বো আমো মিল যাইছি পল্লৌ চিপস আও এডা হচ্ছে পনির গোটে পড়ছি চোনা মশলা সালাড আও ওডে গোলাপ জামুন আমো ডিজে ডিজে ভাই আজি হচ্ছেনি ভাই ইও কর দিও তো কেমতি লাগুছি ফ্রেশার পার্টি বাস বাস তো কালি আমার ফ্রেশার পার্টি আছে ফ্রেশার পার্টি পাই আজ প্র্যাকটিস চলছে প্র্যাকটিস করি পিলা পুরা থকি গেলে টিকে টিকে না কোন সোলো ডেন্স আসছে ভাই আর গ্রুপ ডেন্স গ্রুপে তোমাদের তুমি সব যাচ্ছ তো চালু কালি রক হবো গোটে আও চালু প্র্যাকটিস যেটা হোলা সেমিনার হলরে সেইটি প্র্যাকটিস করা এবার মনা করে দিয়েছেন কোণ মেইন না সেইটি ডেকোরেশন হব কালি পাই তো আমি যাচ্ছি অলগা বিল্ডিং প্র্যাকটিস করা পাই চালো আজ হচ্ছে জানুয়ারি 7 তারিখ আজ আমার ফ্রেশার পার্টি আছে বস আছে মোটর 9:15 এবে হল 7 রাতে হল রাতে কি রেডি হয়ে কন্টিনিউ করছি ইন্টারেস্টিং সব জিনিস সব আছে ডিজে আছে ডান্স প্রোগ্রাম সব আছে সারপ্রাইজ বি আপনার পাই আছে ওটা রাতে কি রেডি হয়ে ফ্রেশ হয়ে গোটে এনার্জেটিক হয়েকি ভিডিওটা কলে ভালো লাগিব হ্যালো ফ্রেন্ডস কেমতি আছেন আপনার পুরা রাইট না বাস এরকম তো গাধে পাধে পুরা মু রেডি হয়ে যাইছি এবে তো মাঘ মাস চালছে যেমনি কোচন মাঘ মাসরে বাঘ আসে তো গাধে এটা গোটে মিশন টাইপ র হয়ে যাচ্ছি তো গাধে মু রেডি হইলি মিশন র সকসেস হয়ে যাইছি ଆଉ ଆଜି ତ ଆମର ଫ୍ରେଶର ପାର୍ଟି ଅଛି ଫ୍ରେଶର ପାର୍ଟି ଆଜି ଅଛି ଆମର 7 ଜାନୁଆରୀ 7 ଆମର ଫାଷ୍ଟ ବ୍ଲଗ୍ରେ ତ ଦେଖିଥିଲେ କଲେଜର ଫାଷ୍ଟ ଡେ ଥିଲା ଆଉ ଆଜି ଆମକୁ ମିଳିଛି ଫ୍ରେଶର ପାର୍ଟି କେମିତି କ'ଣ ହେଉଛି ଆଜି ଆମେ ଦେଖିବା ଆଉ ଡିଜେ ବି ଅଛି କଲଚରାଲ ପ୍ରୋଗ୍ରାମ ବେଶୀ ଅଛି ଆଉ କେମିତି କ'ଣ ମଜାମସ୍ତି କରୁଛୁ ଆଉ ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ତ ରହିବ ହିଁ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଭିଡ଼ିଓ ମୋର ଏବେ ବସ୍ ଟାଇମ୍ ହୋଇଗଲାଣି 9:15 ବସ୍ ଅଛି ତ ଡେରି ନକରି ଯିବା ବସ୍ ଷ୍ଟପ୍କୁ ଭିଡ଼ିଓ କଣ୍ଟିନ୍ୟୁ ମୁଁ କରୁଛି ଆଉ ଚାଲ ମୁଁ ଦେଖିବା କେମିତି କ'ଣ ମୁଁ କେଉଁଠିକି ଯାଉଛି କ'ଣ କରୁଛି ଦେଖିବା ବସ୍ ଭିତରୁ ଆସିଯାଇଛୁ ଆମେ ସିଟ୍ଟାରୁ ବସ୍ ପଡ଼ିବ ଆମେ କଲେଜରେ ଆସି ପହଞ୍ଚିଯାଇଛୁ ହାଏ କରିଦିଅ ସାଙ୍ଗମାନେ ବାଏ ବାଏ ନାଇଁ ନାଇଁ ବାଏ ବାଏ ନାଇଁ ଆଜି ଆମର କଲେଜର ଫ୍ରେଶର ପାର୍ଟି ଅଛି କେମିତି କ'ଣ ଲାଗୁଛି ଏକ୍ସାଇଟମେଣ୍ଟ ତମର ଅଛି ହେଲେ ଆଜି ସବୁ ଡିଜେ ହବ କଲଚରାଲ ପ୍ରୋଗ୍ରାମ ହବ ଚାକା ସବୁ କି ହଉ ଆଉ ଆମ ଓଡ଼ିଶାରେ ଆମ ରୋଲାଣ୍ଡରେ ଏମିତି ହୁଏନି ହବ ହବ ସବୁ ହବ କେରକେରା ନା ହେଲେ ଡ୍ୟାନ୍ସ ଡ୍ୟାନ୍ସ ପରଫର୍ମାନ୍ସ ଆଜି ସମସ୍ତଙ୍କର ଅଛି ରାଇଡ୍ ହବ ଆଉ ହେଲେ ଏମାନେ ସବୁ ୟୁନିଫର୍ମ ପିନ୍ଧିଛନ୍ତି ମୁଁ କ'ଣ ପାଇଁ ସିଭିଲରେ ଆସିଛି ମୁଁ ସିଭିଲରେ କ'ଣ ପାଇଁ ଆସିଛି ସେଇଟା ଥିଲା ସରପ୍ରାଇଜ୍ ଆଉ କହିଦେଉଛି ମୁଁ ସରପ୍ରାଇଜ୍ ମମ୍ମି ମୋର ଆଜି ଡ୍ୟାନ୍ସ ପରଫର୍ମାନ୍ସ ଗୋଟେ ଅଛି ହେଲେ କ'ଣ ହବ ନା ନାହିଁ ହଉ ଚାଲ ଆଗକୁ ଯାଇ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା ନା କ'ଣ କ'ଣ ସାଙ୍ଗମାନେ ରାଇଡ୍ ତ ହଉ ଆଜି ଘୋ ଗାଁ ହବ ଟିକେ ଆଉ କଲଚରାଲ ପ୍ରୋଗ୍ରାମ ଆମର ଅଡିଟୋରିୟମ ରୁମ୍ରେ ଏକା କରିଦେଉଛନ୍ତି କିଛି ଡେକୋରେସନ ଆଉ ନାହିଁ ଅଡିଟୋରିୟମ ରୁମ୍ରେ ଏକା ହଉଛି ଭିତରେ କଣ ହେଇଛି ଦେଖିଆ ହେଲେ ଆମର ଏଇଟା ବିଲ୍ଡିଂ ନା କିନ୍ତୁ ଏଇଟା ହଉଛି ଆମର ଅଡିଟୋରିୟମ ରୁମ୍ ଆଉ ଗୋଟେ ଗ୍ୟାଙ୍ଗ ଅଛନ୍ତି ହାଏ ନିଖିଲ ବ୍ରୋ ହାଏ ସୁମନ ଆଜି ତ ପୁରା ଘୋ ଗାଁ ହବ ଆଉ ନା କଣ ସୁମନ ଛୁଟି ନାହିଁ ହେଲେ ଭିୟୁ ଆସିବ କି ହଉ ଚାଲୁ ତମ କଥାଟା ସତ ହେଇଯାଉ ପାର୍ଟି କରିବ କେରକେରା ନା ବାସ ବାସ
ଆଜି ଶନିବାରଟା ଭାଇ ଶନିବାରଟା ତ ସବୁ ଭେଜ୍ ଏକା ହବ ଆଉ ପନିର ଟିକେ ହବ ସେଇଟା ତମେ ବ୍ଲଗ୍ ରେ ଦେଖିପାରିବ ଭାଇ ଆଉ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ରାଜେଶ କୁମାର ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ଭାଇ ଏଇଠି ଟୋକେନ୍ ଦଉଛନ୍ତି ଆମର ଟୋକେନ୍ ଦେଲା ପରେ ଖାଇବାକୁ ମିଳିବ ଆମକୁ ଟୋକେନ୍ ପାଇଁ ଏତିକି ଲାଇନ୍ ଅଛି ଯାଇଛୁ ଆମେ ବାସ୍ ଖାଇବାର ୱେଟ୍ ରହିଲା ଆଉ ଲାଇନ୍ ତ ଦେଖିପାରୁଥିବେ ଆହୁରି ଅଛି ଚାଲ କରୁଛନ୍ତି ଭାଇନା ତରକାରୀ ବାଟୁଛନ୍ତି ଚିପ୍ସ ବାଟୁଛନ୍ତି ଆଉ ଗୋଟେ ଭାଇନା ସାଲାଡ଼ ବାଟୁଛନ୍ତି ଟୋକେନ୍ ଟୋକେନ୍ ଦେବେ ଟୋକେନ୍ ଦେବେ ଆମ ମିଳି ଯାଇଛି ପଲଉ ଚିପ୍ସ ଆଉ ଏଇଟା ହଉଛି ପନିର ଗୋଟେ ପଡୁଛି ଚଣା ମସଲା ସାଲାଡ ଆଉ ଗୋଟେ ଗୋଲାପଜାମୁନ ଦେବାର ଆଉ ଭୋକ ସମ୍ବାଳ ଖାଇ ଚାଲିଲାଣି ଇସ୍ ବାସ୍ ବାସ୍ ଏଇଟା ତ ଚୋରା ବୁଦ୍ଧି ଆଉ ସିଏ ଜାଣିନି ବି ତାର ଗୋଟେ ଚିପ୍ସ ପଳେଇଲାଣି ତ କେମିତି ଲାଗୁଛି ଫ୍ରେଶର୍ ପାର୍ଟି ସେଇଟା ଦରକାର ଥିଲା ଚାଲ ଆହୁରି ଏନ୍ଜୟ କରିବା ଚାଲ ମାଡ଼ି ଚାଲ
ହେଇଯାଇଛି। ଲଞ୍ଚ ସରିଲା ପରେ ଆମର ଡିଜେ ଏବେ ରେଡି ହେଇଯାଇଛି, ଚାଲ ଯିବା ଡିଜେରେ ଡ୍ୟାନ୍ସ କରିବା। ଆଉ ସେଟପଟା ସାଉଣ୍ଡଟା ଶୁଣା ଯାଉଛୁ ଆପଣ ବାହାରେ ଡିଜେ ସେଟପଟା ଅଛି। ଆମ ଡିଜେ ଡିଜେ ଭାଇ ଆଜି ଅଛନ୍ତି, ଭାଇ ଇଏ କରିଦିଅ। ଏନର୍ଜି ଦେଇକି ଡେଇଁଛନ୍ତି, ଆଉ କାହାର ବି ଅବସ୍ଥା ନାହିଁ, ପୁରା ଏନର୍ଜି ପୁରା ଡାଉନ୍ ହେଇଯାଇଛି ସମସ୍ତଙ୍କର। ତ କାଲି ଇଏ ହେଉଛି ରବିବାର, ସବୁ ରେଷ୍ଟ କରିବେ। ଆଜି ଯେତିକି ଡେଇଁଛନ୍ତି ସବୁ କାଲି ରାତିରେ ବାହାରିବ ଆଉ। ତ କେମିତି ଲାଗିଲା ଫ୍ରେଶର୍ ପାର୍ଟି ବ୍ଲଗ୍? ଆମେ ତ ପୁରା ଫୁଲ୍ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି, ଆଉ ଆମର ଏନ୍ଜୟମେଣ୍ଟର କେଉଁ ବି କ୍ଲିପ୍ ଆପଣଙ୍କୁ ଯଦି ଟିକେ ଭଲ ଲାଗିଛି, ତ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମକୁ ଚ୍ୟାନେଲ୍କୁ ସପୋର୍ଟ ଦେଖାନ୍ତୁ। ତ ଏତିକି କହି ବ୍ଲଗ୍ଟି ଆଜି ଏଣ୍ଡ କରିଦେବା। ଟିଲ୍ ଦେନ୍ ଟେକ୍ କେୟାର୍, ଗୁଡ୍ ବାଏ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।